ହାପି କାର୍ତ୍ତିକ ପୂର୍ଣ୍ଣିମା ଆମକୁ ଆମେ ସକାଳୁ ସକାଳୁ ବାଲିଯାତ୍ରା ପଟାରେ ଡଙ୍ଗା ଭସାଇବାକୁ ଯାଇଥିଲୁ। ବହୁତ ଭିଡ଼, ଟିକେ ବି ଭସେଇ ଦେଲେନି ଖୁସିରେ। ଦେଖନ୍ତୁ କେତେ କଷ୍ଟରେ ଆମେ ଭସଉଛୁ। ଆଜି ତ ଆମେ ବହୁତ ମସ୍ତି କରିଲୁ। ମୁଁ ଆମ ଝିଅମାନେ ଆସନ୍ତୁ ଦେଖିବା ବାଲିଯାତ୍ରା ପଟାରେ କେତେ ଭିଡ଼ ଅଛି। ଆପଣ ବି ମସ୍ତି କରନ୍ତୁ। ଜୟ ଜଗନ୍ନାଥ। Kakama baik. ये पूरी पानी कर देवे। अच्छा अच्छा